देखिलु तो प्रतिमा आज गोटे एत भल दिन रे बड़ बो के मो नातुन बो को कंदेदे अरे ये दृष्टि जैस्मिन नुह से निजे कांद पचे के हेले अन्य मन रे कष्ट तो बनी एक कौन तुमको बुझे पड़े बड़ बो छाड़ एत श्रद्धार तुम्हें जदि गहना दृष्टि नहीं कर तुम्हें निजे पिंधे दि ଘର ଯେଉଁଠୁ ଥିଲା ସେଉଠୁ ଆରମ୍ଭ କରିବା ଏବେ ବର କନ୍ୟା ପରସ୍ପରକୁ ବରମାଳା ପିନ୍ଧାନ୍ତୁ ରୁହି କଣ କରୁଛ ଛାଡ ମୋତେ କିଏ ଦେଖିଲେ କଣ ଭାବିବେ କିଏ ଯଦି ଆପଣଙ୍କୁ ଭୟରେ କି ନର୍ଭସରେ ଚାପୁଡ଼ି ଧରିଛି ଆପଣ ତାକୁ ଏମିତି ନିଷ୍ଠୁର କଥା ନ କହି କଣ ତାକୁ ଆଶ୍ୱାସନା ଦେଇ ପଦେ ଭଲରେ କଥା ହେଇପାରିବେନି ଦେଖ ରୁହେ ସିରିୟସଲି ମୁଁ ମିଛ କହୁନି ମୁଁ ତୁମକୁ ସବୁବେଳେ ସପୋର୍ଟ କରେ ତାହେଲେ ପ୍ରମାଣ କରନ୍ତୁ
ପ୍ରମାଣ କ'ଣ ପ୍ରମାଣ ଦେବି? ତମେ କ'ଣ କହିବାକୁ ଚାହୁଁଛ? ରୁହି ମୋତେ ଏମିତି ଗାଢ଼ ଭାବେ ଚାବୁଡ଼ି ଧରିବା ଯୋଗୁଁ ମୋ ଛାତି ଭିତରେ ତା ଏମିତି ଜୋରରେ ଧଡ଼ଧଡ଼ କାହିଁକି ହେଉଛି? ମୋ ଛାତିର ସ୍ପନ୍ଦନ ଯଦି ରୁହି ଶୁଣିନେବେ ତାହେଲେ କ'ଣ ଭାବିବେ? ହେ ଭଗବାନ, ଏ ଛାତି ଧଡ଼ଧଡ଼କୁ ମୁଁ ଚାହିଁକି ବି ଅଟକେଇ ପାରୁନି। ମୋତେ ତ ବହୁତ ଜୋରରେ ଡର ଲାଗିଲାଣି। ମୋତେ ବହୁତ ଜୋରରେ ଡର ଲାଗୁଛି ଗୁରୁଜୀ। ତ ମୋ ଛାତି ବହୁତ ଜୋରରେ ଧଡ଼ଧଡ଼ ହେବା କଥା, କିନ୍ତୁ ଆପଣଙ୍କ ଛାତି ଏତେ ଜୋରରେ କାହିଁକି ଧଡ଼ଧଡ଼ ହେଉଛି ଗୁରୁଜୀ? ମାନେ ମୋର ହାର୍ଟ ଡାଇଜେଷ୍ଟ ଅଛି ତ, ସେଥିପାଇଁ। ତମେ ମୋଠୁ ଦୂରେଇକି ରୁହ। ନାଇଁ ଗୁରୁଜୀ, ମୋତେ କିଛି ସମୟ ଥାପୁଡ଼େଇ ଦିଅନ୍ତୁ, ତାପରେ ଯାଇ ମୁଁ ଏଠୁ ଆପଣଙ୍କୁ ଯିବାକୁ ଦେବି। ତମ ମୁଣ୍ଡ କାମ କରୁନି କି? ଏମିତି ଛୋଟ ପିଲାବେଳେ ଏମିତି କଥାବାର୍ତ୍ତା କରନ୍ତିନି। ମୁଁ ଏତେ ବି ଛୋଟ ନୁହେଁ ଗୁରୁଜୀ। ଆପଣଙ୍କ ଛାତି ଏତେ ଜୋର କାହିଁକି ଧଡ଼ଧଡ଼ ହଉଛି ମୁଁ ସବୁ ବୁଝିପାରୁଛି। କଣ ହେଲା ଦୃଷ୍ଟି, ରହିଗଲୁ କାହିଁକି? ଦିବ ବେକରେ ବରଣମାଳା ପକା। ହଁ ହଁ, ବରମାଳା ପିନ୍ଧା। ଜସ୍ମିନ ଛାଡ଼ୁଥିବା ବରକୁ ବରମାଳା ପିନ୍ଧା। ଏ ଚେଙ୍ଗ, ୟା ସାଙ୍ଗ ଭଳିଆ କାଳୀ ମୁହଁ ୟାର, ୟାକୁ ଚଞ୍ଚଳଠୁ ବାହାର କର। ମୋର ଅଜବ ଦାଦାଗିରି, ଆପଣ ହିଁ ତ କହିଥିଲେ ଏମାନଙ୍କୁ ଏଠୁ ନ ଛାଡ଼ିବା ପାଇଁ ଜେଜେମା। ଆରେ ହଁ କହିଥିଲି, ହେଲେ ଯୋଉମାନଙ୍କର କାଳୀ ନଜର ଚଞ୍ଚଳ ବିଦା କରେ ଏଠୁ। ମୋ ନାତି ଆଉ ନାତୁଣୀ ବୋଉ ଉପରେ ଯେମିତି କାହାରି ନଜର ନ ପଡୁ, ବିଦା କରେ ଏଠୁ। ହଁ ହଁ, ଯାଉଛୁ ଯାଉଛୁ, ଆମକୁ କେହି ବିଦା କରିବା ଦରକାର ନାହିଁ। ଦୃଷ୍ଟି, କାହା କଥାକୁ ନେଇ ଏତେ ଚିନ୍ତା କରିବା ଦରକାର ନାହିଁ। ଆମ ବାଟରେ ଆମକୁ ଆଗେଇ ଯିବା ଦରକାର। ମୁଁ ତ ଚାହୁଁଛି ଏ ବାହାଘର ଏଠି ଏମିତି ନ ସରିଯାଉ, ଲମ୍ବା ଦିନ ପର୍ଯ୍ୟନ୍ତ ଚାଲ। ତମେ ଯେତିକି ସମୟ ନେବାକୁ ଚାହୁଁଛ ନେଇପାର, ମୋର ସେଥିରେ କିଛି କହିପାର। ଜେଜେମା କହିଲେ ମାନେ ଏ ଏରିଆ ଛାଡ଼, ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ଆଉ ହବନି। କଣ ବୁଝିପାରୁଛ ତମେ? କଣ ବୁଝିପାରୁଛ? ଆପଣ ଆପଣ ସିରିୟସ୍ ଗୁରୁଜୀ, ଆପଣ ସତ୍ୟରେ ବୁଝିପାରୁନାହାନ୍ତି ମୁଁ କାହିଁ କେମିତି ବିହେଭ୍ କରୁଛି? ଏମିତି ମାନେ କେମିତି? ଆପଣ ମୋତେ ଦେଖନ୍ତୁ ଗୁରୁଜୀ, ମୋ ମୁହଁକୁ ଜାଣନ୍ତୁ, ମୋତେ ଦେଖନ୍ତୁ ନା ଗୁରୁଜୀ। ମୁଁ ଏମିତି ଅଜବ ବ୍ୟବହାର କରିବାର ଆପଣ ଆଗରୁ ମୋତେ କେବେ ଦେଖିଛନ୍ତି ଗୁରୁଜୀ? କୁହନ୍ତୁ। ସେଇଟା ହିଁ ତ କଥା, ମୁଁ ଅଲଗା ଦିନ ତମକୁ ଏମିତି ବ୍ୟବହାର କରିବାର ଦେଖିନି, କିନ୍ତୁ ତମେ ଆଜି କାହିଁକି ଏମିତି ବିହେଭ୍ କରୁଛ? ଯେ କାହିଁକି ମୁଁ ଏମିତି ବିହେଭ୍ କରୁଛି ଆପଣ ଭାବନ୍ତୁ, କାହିଁକି? ତମର କଣ ହେଇଛି ସେଇଟା ମୁଁ କେମିତି ଜାଣିବି? ଚାଲ ଚାଲ ଯିବା, ଆସ। ଚାଲି ଯାଉଛନ୍ତି କୁଆଡେ? ରୁହନ୍ତୁ, ତମ କଥା ଏପର୍ଯ୍ୟନ୍ତ ସରିନି। କୋଉ କଥା? ସେଇ କଥା ଗୁରୁଜୀ, ଯାହା ମୁଁ ଆପଣଙ୍କୁ କହିବାକୁ ଚାହେଁ ମଧ୍ୟ କହିପାରୁନି। କିଛି କହିବା ଦରକାର ନାହିଁ ହେଲା, ତମେ ଯୋଉ କଥା କହିବା ପାଇଁ ଭାବୁଛ ସେ ବାବଦରେ ଭାବନି, ସେଇଟା ଭୁଲ। ମୁଁ ତ ସେଇ କଥା କହୁଛି ଗୁରୁଜୀ, ଏଇଟା ଭୁଲ। ଆପଣ ତାହେଲେ ମୋ କଥା କାହିଁକି ବୁଝୁନାହାନ୍ତି? ଆଉ କେହି ବୁଝନ୍ତୁ କି ନ ବୁଝନ୍ତୁ, ଆପଣ ମୋତେ ବୁଝିବା ନିହାତି ଦରକାର। କି ବେକାର କଥା କହୁଛ ତମେ, ତମ ମୁଣ୍ଡ ଠିକ ନାହିଁ ଲାଗୁଛି, ଚାଲ ଚାଲ ଯିବା, ଆସ। ଠିକ ଅଛି, ମୁଁ ଆପଣଙ୍କୁ ଆଉ ହଇରାଣ କରୁନି, ମୋର ଯାହା କହିବାର ଅଛି ମୁଁ ସିଧା ସିଧା କହିଦଉଛି, ଆପଣ ରେଡି ତ? ନା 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 ନା, ଜମା ବି ନୁହଁ, ମୁଁ ବିଲକୁଲ ବି ଶୁଣିବାକୁ ଚାହୁଁନି। ଏମିତି କଥା ନ ଶୁଣି ଆପଣ ମୋଠୁ ଦୂରେଇ ଯିବାକୁ ଚେଷ୍ଟା କଲେ ସମସ୍ୟାର ସମାଧାନ ହେଇଯିବନି ଗୁରୁଜୀ। ଆଗେ ଆପଣ ମୋ କଥା ଶୁଣନ୍ତୁ, ତାପରେ ଆପଣଙ୍କୁ ଯାହା ଠିକ ଲାଗିବ ଆପଣ ସେଇଟା କରିବେ। ମୁଁ କହିଲିଟା ମୁଁ ବିଲକୁଲ ବି ଶୁଣିବିନି। ଆପଣ ଯଦି ନ ଶୁଣିବେ ତାହେଲେ ଆଉ କିଏ ଶୁଣିବ? ଶୁଣି ନହେଲେ ନାହିଁ, କିନ୍ତୁ ମୁଁ ଶୁଣିବିନି ନା। ଆପଣଙ୍କୁ ଶୁଣିବାକୁ ପଡିବ। ମୁଁ କହିଲି ମୁଁ ଶୁଣିବିନି ଶୁଣିବିନି ଶୁଣିବିନି, ବାସ ଆପଣ ଶୁଣିବେ ଶୁଣିବେ ଶୁଣିବେ। ଦେଖ ରୋହି, ତମେ ମୋତେ ଯାହା କହିଲି ମୁଁ ତମକୁ ପ୍ରପୋଜ କରିବି, ଥରେ ତ ଟ୍ରାଏ କରନ୍ତୁ। କଣ କହିଲେ ଆପଣ? ପ୍ରପୋଜ? କୋଉ ପ୍ରପୋଜ? କିଏ କାହାକୁ ପ୍ରପୋଜ୍ କଲେ?
एटी प्रपोज करबा कथा उठला कोटु हो से कथा तो प्रपोज कथा के कहला मु तो कहनी तमे मते भूल सुन देछो हां सत्य रे हेइ थिबो एक्चुअली आपण को दीपू भाई को जो को मु बहुत डिस्टर्ब अछि कोन हला दीपू भाई हां गुरुजी आपण को परिवार लोक केते भलो आपण को परिवार रे लोक माने केते भद्र केते मार्जित किंतु से आदो भलो नुवंती से जने क्रिमिनल टाइप रो लोक ଏବେ ବରକନ୍ୟା ଅଗ୍ନିକୁ ସାକ୍ଷୀ ରଖି ଚାରିପଟେ ସାତ ଘେରା ବୁଲନ୍ତୁ ଦୃଷ୍ଟି ଆମେ ଏବେ ଘେରା ବୁଲିବା ହାତ ବଢା ଏବେ ବର କନ୍ୟା ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତୁ
ଅଜୟ ତମେ କଣ କଲ? ତମେ ରୋହିତକୁ ମାରିଲ କାହିଁକି? ମୁଁ ତ ତାଙ୍କ ସାଙ୍ଗରେ କଥା ହଉଥିଲି ନା। ହଁ ହଁ ତମେ କଥା ହଉଥିଲ ଆଉ ମୁଁ ତମ ଦୁଇ ଜଣଙ୍କ କଥା ସବୁ ଶୁଣି ସାରିଛି। ମୁଁ ଅନ୍ଧୁଣୀ କି କାଲୁଣୀ ନୁହେଁ ଆଉ ମୁଁ ଭଲ ଭାବରେ ଜାଣିସାରିଛି ଯେ ତମର ଏଇ ରୋହି ପ୍ରତି ଗୋଟେ ଖାସ ସମ୍ପର୍କ ଅଛି। ଅବଶ୍ୟ ସେସବୁ ଜାଣିବାରେ ମୋର କିଛି ଆଗ୍ରହ ନାହିଁ କି ମୁଁ ସେ ବାବଦରେ କିଛି ଜାଣିବାକୁ ବି ଚାହୁଁନି, କାହିଁକି ନା ଏଇଟା ତମ ଲାଇଫ ଆଉ ମୁଁ କାହା ଲାଇଫରେ ଇଣ୍ଟରଫେୟାର କରିବାକୁ ଚାହୁଁନି। କିନ୍ତୁ ହଁ, ଯଦି ମୋ ପରିବାର ବାବଦରେ, ଖାସ କରି ମୋ ସ୍ୱାମୀଙ୍କ ବାବଦରେ କିଏ କିଛି କହିବ ନା, ମୁଁ ସେସବୁ ଜମା ବି ସହିପାରିବିନି, ଜମା ବି ନୁହେଁ। ଦିଦି ମୁଁ ସତ କହୁଛି, ମୁଁ ଆଉ କାହା ବାବଦରେ କିଛି ବି ଖରାପ କଥା କହିବାକୁ ଚାହୁଁନି। ମୁଁ ତ କେବଳ ଦୀପୁ ଭାଇଙ୍କ ବାବଦରେ କହିବା ପାଇଁ ଚାହୁଁଛି, ଆଉ କାହିଁକି କହିବାକୁ ଚାହୁଁଛି ଅନ୍ତତଃ ସେଇ କଥା ତ ଶୁଣ। ରୋହି ତମେ ଟିକେ ଚୁପ୍ ରୁହ, ଭାଉଜ ତମେ ଯାଅ, ମୁଁ ରୋହିଙ୍କ ସହିତ କଥା ହଉଛି। ମୋତେ ବୁଝେଇବା ଦରକାର ନାହିଁ ଗୁରୁଜୀ, ଏବେ ସମୟ ଆସିଯାଇଛି ସୁନନ୍ଦା ଦେଇ ବୁଝିବା ଦରକାର। ଦିଦି ତମ ଭଳି ମୁଁ ବି ଜଣେ ନାରୀ, ମୁଁ କଣ କେବେ ବି ତମର ଅମଙ୍ଗଳ ଚିନ୍ତା କରିପାରିବି? ତମେ ତମ ହଜବେଣ୍ଡକୁ ଯେମିତି ଭାବୁଛ ସେ ସେମିତି ସାଧୁ ଲୋକ ନୁହନ୍ତି। ଚୁପ୍ କର ରୋହି, ୟା ପରଠୁ ଆଉ ପଦେ ବି କିଛି କହିବନି। ତମେ ଗୋଟେ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କଣ ତମେ ଜାଣିଛ? ଗୋଟେ ଝିଅ ଗୋଟେ ପୁଅ ମନରେ କଣ ଥାଏ ସେ କଥା ସିଏ ନ କହିଲେ ବି ସେ ଝିଅ ଆପେ ଆପେ ଜାଣିପାରେ, ଆଉ ଏ କଳା ତାକୁ ଭଗବାନ ଜନ୍ମରୁ ଦେଇଛନ୍ତି। ଆଉ ଗୋଟେ ଛୋଟ ଝିଅ ବି କହିଦେବ କିଏ ଭଲ ଆଉ କିଏ ଖରାପ, ତେଣୁ ଦୀପୁ ଭାଇଙ୍କୁ ଚିହ୍ନିବାରେ ମୋତେ ଆଉ ବାକି ନାହିଁ। ବାସ୍ ରୋହି ବହୁତ ହେଇଗଲା, ଚାଲ ଏଠୁ ଚାଲ। ନାଇଁ ପିକୁ, ତାକୁ କହିବାକୁ ଦିଅ, ମୁଁ ବି ଜାଣିବାକୁ ଚାହେଁ ଯେ ଦୀପୁ ଏମିତି କଣ ଭୁଲ କରି ପକେଇଛନ୍ତି ସିଏ ତାଙ୍କ ନାଁରେ ଏତେ ସାଙ୍ଘାତିକ ଅଭିଯୋଗ ଆଣୁଛି। କହ ରୁହି, ଦୀପୁ ତୋ ସହିତ କଣ ଅନ୍ୟାୟ କରୁଛନ୍ତି କହ। ବିବାହ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେଲା, ବର କନ୍ୟା ଏବେ ଆପଣମାନେ ଦୁଇ ଜଣ ଯାଇ ବଡ ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦିଦି ତମେ ଯେତେବେଳେ ରୁମ୍କୁ ଆସିଥିଲ ଆଉ ମୁଁ ଶାଢ଼ୀ ପିନ୍ଧିବାର ଆକ୍ଟିଂ କରୁଥିଲି ସେତେବେଳେ ଦୀପୁ ଭାଇ ଏଇଠି ଥିଲେ। କଣ କହିଲ, ସେତେବେଳେ ଦୀପୁ ଭାଇ ଏଇ ରୁମ୍ରେ ଲୁଚିଥିଲେ? ସେତେବେଳେ ସିଏ ଏଠି କାହିଁକି ଆସିଥିଲେ? ମୋତେ ଟଙ୍କା ମାଗିବା ପାଇଁ। ତମେ ବିଶ୍ୱାସ କରିପାରୁଛ ଏ କଥା? କଣ ହେଲା ଦିଦି, ତମେ ହସୁଛ କାହିଁକି? ପିକୁ ଟିକେ ୟା ବାପାଙ୍କୁ କହିବ ତ, ୟାକୁ ନେଇକି ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇବେ। ଆଉ ଦୀପୁ କୁଆଡେ ଆଠୁ ପଇସା ମାଗିବା ପାଇଁ ଆସିଥିଲେ, ଆଉ ସତରେ ଯେମିତି ଦୀପୁ ବହୁତ ବଡ ଭିକାରୀ। ଆଉ କିଛି ଦିଅ, ମୁଁ ସତ କହୁଛି ଦିଦି, ମୋ କଥା ବିଶ୍ୱାସ କରନ୍ତୁ। ସତ କହୁଛୁ ତୁ? ପ୍ରମାଣ କର, କହ ପ୍ରମାଣ ଦେଇପାରିବୁ, ତାହେଲେ ଯାଇ ମୁଁ ତୋ କଥାକୁ ବିଶ୍ୱାସ କରିବି। ଆଉ ଯଦି ପ୍ରମାଣ ନ ଦେଇପାରିବୁ, ଏଠିକି ଆସିକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇବା ଆଗରୁ ଏ ଘରୁ ବାହାରି ଯା। ମତେ ତ ତମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ପିକୁ, ଏତେ ସବୁ କଥା ଶୁଣିବା ପରେ ବି ତମେ ଆଗକୁ କିଛି ନ କହି କେମିତି ଚୁପଚାପ ହେଇକି କେମିତି ଠିଆ।
କେତେ ଦିନ ହେଲାଣି ତମେ ୟାକୁ ଜାଣିଛ ଆଉ କେତେ ଦିନ ହେଲାଣି ତମେ ତମ ଭାଇଙ୍କୁ ଜାଣିଛ ତାପରେ ବି ତମର କଣ ତମ ଭାଇ ପ୍ରତି ଟିକେ ହେଲେ ବିଶ୍ୱାସ ଆସୁନି ତମେ ୟା କଥାକୁ ବିଶ୍ୱାସ କରୁଛ ଆଶ୍ଚର୍ଯ୍ୟ ଏତେ ସବୁ କଥା ଶୁଣିବା ପରେ ବି ତମେ ତାକୁ କିଛି ନ କହି କେମିତି ଚୁପଚାପ ଠିଆ ହେଇଛ କେମିତି କିନ୍ତୁ କାନ ଖୋଲିକି ଶୁଣି ରଖ ପିକୁ ମୋ କୌଣସି ବାଜେ ଝିଅ ପାଖରୁ ମୋ ସ୍ୱାମୀଙ୍କ ବାବଦରେ ଏତେ କଥା ଶୁଣିବା ପରେ ବି ମୁଁ କେବେ ବି ଚୁପ୍ ରହିବିନି କେବେ ବି ନୁହେଁ ମୁଁ ଯାଉଛି ଏଇ ସାଙ୍ଗେ ସାଙ୍ଗେ ଯାଇ ଜେଜେମାଙ୍କୁ ସବୁ କିଛି କହିଦେବି ଆଉ ଆଜି ହିଁ ଏ କଥାର ଫାଇନାଲ ହବା ନିହାତି ଦରକାର ଯେ ପର୍ଯ୍ୟନ୍ତ ଏ ଝିଅ ଏ ଘରେ ରହିବ ମୁଁ ଏ ଘରେ ରହିବିନି ମୁଁ ପଛେ ଯାଇକି କୋଉ ଗଛ ମୂଳେ ବସିବି ପଛକେ କିନ୍ତୁ ଇଏ ଏ ଘରୁ ଗଲା ପରେ ହିଁ ମୁଁ ଏ ଘରକୁ ଆସିବି ଠିକ ଅଛି ତାହେଲେ ଚାଲ ଯିବା ଜେଜେମାଙ୍କ ପାଖକୁ କାହିଁକି ନା କେବଳ ଏତିକି ନୁହେଁ ଦୀପୁ ଭାଇଙ୍କ ବାବଦରେ ଆହୁରି ବି କିଛି କଥା ଅଛି ଯାହାକି ମତେ ଅଜବ ଲାଗୁଛି ଆଉ ଯେମିତିକି ଦୀପୁ ଭାଇ ଜାଣି ଶୁଣିକି ସେ ପେନ୍ଡ୍ରାଇଭକୁ ନିଆଁ ଭିତରେ ଉପାଡି ଦେଇଛନ୍ତି ଆଉ ପେନ୍ଡ୍ରାଇଭକୁ ନିଆଁ ଭିତରେ ପକେଇ ସାରିଲା ପରେ ମନେ ମନେ ସେଠି ହସୁଥିଲେ ଦିଦି ତମେମାନେ କେହି ବି ଏ କଥାକୁ ମାର୍କ କରିନ କାରଣ ତମେମାନେ ତାଙ୍କୁ ବହୁତ ଭଲ ପାଅ ଆଉ ବହୁତ ବିଶ୍ୱାସ ବି କର କିନ୍ତୁ ମୁଁ ସେତେବେଳେ ତାଙ୍କୁ ବହୁତ ଭଲ ଭାବେ ଲକ୍ଷ୍ୟ କରିଛି ଆଉ ମୁଁ ଏ କଥା ଜେଜେମା ଆଉ ଦୃଷ୍ଟି ଦିଦିଙ୍କ ଆଗରେ ନିଶ୍ଚୟ କହିବି କାରଣ ମୋ ପାଇଁ ଦୃଷ୍ଟି ଦିଦି ବହୁତ ବଡ ଆଉ ତମ ସ୍ୱାମୀଙ୍କର ଦୃଷ୍ଟି ଦିଦିଙ୍କ ପ୍ରତି ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଚୁପ୍ କର ଏକଦମ ଚୁପ୍ ମୁଁ ଆଉ ପଦୁଟିଏ ବି ତୋ ମୁହଁରୁ କିଛି ଶୁଣିବାକୁ ଚାହୁଁନି ମୁଁ କିନ୍ତୁ ନିଶ୍ଚୟ କହିବି ଦିଦି ଆଉ ତମକୁ ଶୁଣିବାକୁ ପଡିବ ଆଚ୍ଛା ତତେ ସତରେ ମୋ ସାଙ୍ଗ ପାଇଁ ଚିନ୍ତା ଲାଗୁଛି ନା ସିଏ ମୋ ସାଙ୍ଗ ମୋର କଣ ତାଙ୍କ ପାଇଁ ଚିନ୍ତା ନାହିଁ ଯଦି ତମେ ଦି ଜଣ ସତରେ ଦୃଷ୍ଟି ପାଉଛଙ୍କ ପାଇଁ ଏତେ ଚିନ୍ତା କରୁଛ ତାଙ୍କୁ ଏତେ ଭଲ ପାଉଛ ତାହେଲେ ପ୍ରମାଣ କରିକି ଦେଖାଅ ଦୟାକରି ନିଜ ନିଜ ଭିତରେ ଝଗଡ଼ା କରି ତାଙ୍କ ଜୀବନର ଏଇ ସୁନ୍ଦର ଦିନକୁ ନଷ୍ଟ କରନି ସେ ତମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ତେଣୁ ତାଙ୍କ ପାଇଁ ଯାହା ହେଇଛି ସବୁ ଭୁଲି ଯାଅ ଆଉ ଦୟାକରି ଟିକେ ଚୁପ୍ ହେଇକି ରୁହ କୁହ ତମେ ଦି ଜଣ ଏବେ ଟିକେ ଚୁପ୍ ରହିବ